ତ ଶୁଭ ସନ୍ଧ୍ୟା ମୋର ପ୍ରିୟ ପିଲାମାନେ, ଆଶା କରୁଛି ବହୁତ ଭଲରେ ଥିବ। ବର୍ତ୍ତମାନ ପାଇଁ ସବୁଠୁ ଭଲ ଖବର, ତମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁମାନେ ଏଣ୍ଟ୍ରାନ୍ସ ପରୀକ୍ଷା ଦେଇଥିଲ, ତ ତମର ଫାଇନାଲି ଅଫିସିଆଲି ରେଜଲ୍ଟ ଆସିଯାଇଅଛି। ଜଲ୍ଦି ବି ଡେର କର ନାହିଁ। ତ ଆସ ଦେଖିବା, ତମର ରେଜଲ୍ଟ କେମିତି ତମେ ଚେକ୍ କରିଦେବ। ଆସ, ପ୍ରଥମେ ଦେଖ, ତମେ କ'ଣ କରିବ? କ୍ଲିକ୍ କରିବ, ଗୁଗୁଲକୁ ଯିବ, bseodisha.ac.in, ଏଥିରେ ତମେ କ୍ଲିକ୍ କରିବ। ଦେଖ, କ୍ଲିକ୍ କଲା ପରେ ତଳକୁ ଆସିବ। ତାପରେ ଦେଖ, ଲେଖାଯାଇଛି, ଆଜି ଦେଖ 10 ତାରିଖ ଅଛି, ଫେବୃଆରୀ 10 ତାରିଖ। ଦେଖ, ରେଜଲ୍ଟ ଅଫ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓଏଭି ଏଣ୍ଟ୍ରାନ୍ସ ଟେଷ୍ଟ 2025। ତ ତମେ ଯେଉଁ 2025 ମସିହାରେ ଯେଉଁ ପୂର୍ବ ପରୀକ୍ଷା ଦେଇଥିଲ, ତାର ଆଜି ରେଜଲ୍ଟ ଆସିଯାଇଛି ଫାଇନାଲି। ତମେ ଦେଖିପାରୁଥିବ, ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ, ତାର ବି ରେଜଲ୍ଟ ଆସିଛି। ତମେ ଯେହେତୁ ଓଏଭି ଷ୍ଟୁଡେଣ୍ଟ, ଏଇ ପ୍ରଥମରେ ତମେ କ୍ଲିକ୍ କରିବ। ହେଲା, କ୍ଲିକ୍ କଲା ପରେ ତାପରେ ଦେଖିବ କ'ଣ କରିବ। ଡାଇରେକ୍ଟ ଏଇ ପେଜ୍ ହିଁ ଶୋ କରିବ। ହେଲା, ତ ଏଇ ପେଜ୍ରେ ତମେ ଡାଇରେକ୍ଟ ଏଇଠି ତମର ରୋଲ୍ ନମ୍ବରକୁ ଏଣ୍ଟର କରିବ। ହେଲା, ବୁଝିପାରୁଛ କି ନାହିଁ? ଏଇଠି ତମର ରୋଲ୍ ନମ୍ବରକୁ ଏଣ୍ଟ୍ରି କରିବ। ତ ରୋଲ୍ ନମ୍ବରକୁ ଏଣ୍ଟ୍ରି କଲା ପରେ ଏଠି ଗୋରେ ହିଁ କ୍ଲିକ୍ କରିବ। ହେଲା, ଗୋରେ କ୍ଲିକ୍ କଲା ପରେ ତାପରେ ଦେଖିବ, ତମର ରେଜଲ୍ଟଟି ଏହିପରି ଶୋ କରିବ। ଦେଖ, ଏଠି ମୋ ପାଖକୁ ଜଣେ ମୋର ଷ୍ଟୁଡେଣ୍ଟ ପିଲା ପଠାଇଥିଲା ତାର। ଦେଖ, ଆସିଯିବ, ତମ ନାଁ ଆସିଯିବ, ବାପାଙ୍କ ନାଁ, ମାଆଙ୍କ ନାଁ, ଡେଟ୍ ଅଫ୍ ବାର୍ଥ, କାଷ୍ଟ ଆସିଯିବ, ଜେଣ୍ଡର ଆସିଯିବ, ସବୁ ଆସିଯିବ। ଆଉ ତମର ମାର୍କ ଏଇଠି ଦେଖ ଶୋ କରଉଛି। ହେଲା, ଏଇ ପିଲାଟି ରଖିଛି 42 ମାର୍କ ରଖିଛି, ଭଲ ମାର୍କ ରଖିଛି। ତମ ନିଜ ନିଜର ମାର୍କ ଜଲ୍ଦି ଜଲ୍ଦି ଦେଖିନିଅ ଏବଂ ଆମ କମେଣ୍ଟରେ ଜଣେଇବାକୁ ଜମା ବି ଭୁଲିବନି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସବୁ ସାଙ୍ଗଙ୍କୁ, ଓଡ଼ିଶା ସାରା ସବୁ ସାଙ୍ଗଙ୍କୁ ସେୟାର କରିଦିବ ଆଉ ଲାଇକ୍ କରିବ। କମେଣ୍ଟ କରିବାକୁ ଜମା ବି ଭୁଲିବନି। ଜଲ୍ଦି ବି ଲେଟ୍ କର ନାହିଁ। ତ ଜଲ୍ଦି ଜଲ୍ଦି ଆସିକି ତମେ ଚେକ୍ କରିଦିଅ ଆରାମସେ, କିଛି ନାହିଁ, ବହୁତ ସିମ୍ପଲ୍। ଆରାମସେ bseodisha.ac.in, bseodisha.ac.in, ଏଇ ୱେବସାଇଟ୍କୁ ଯାଅ, ନିଶ୍ଚୟ ତୁମର ରେଜଲ୍ଟ ହିଁ ଦେଖିପାରିବ। ତ ଧନ୍ୟବାଦ, ଧନ୍ୟବାଦ।